ସୃଷ୍ଟିର ଦୁଃଖ ମିଳୁନି ପିଇବା ପାଣି, ଝରଣା ପାଣି ପିଉଛନ୍ତି ଛୋଟ ଛୋଟ ପିଲା, ଯେଉଁଠି ବଡ଼ ବଡ଼ ବାବୁମାନେ ବିସ୍ଲେରି ୱାଟର ପିଇ ଅଫିସରେ ଗ୍ରାଉଣ୍ଡର ବାସ୍ତବତା ବଖାଣୁଥାନ୍ତି, ସେମାନଙ୍କୁ ଏହି ଦୃଶ୍ୟ ଆଚମ୍ବିତ କରୁଥିବ। କାରଣ କାଗଜ କଲମରେ ଯାହା ଚାଲିଛି, ଗ୍ରାଉଣ୍ଡରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଉ ଏ ଦୃଶ୍ୟ ବସୁଧା ଯୋଜନାକୁ ବଡ଼ ଉପହାସ କରୁଛି। ସରକାରଙ୍କ ପାଇପ୍ ଯୋଗେ ପିଇବା ପାଣି ଯୋଗାଣକୁ ଶକ୍ତ ଚଟକଣା ମଧ୍ୟ ଦେଉଛି। ଆଉ ରାଜ୍ୟ ସରକାର ବିଶୁଦ୍ଧ ପାଣି ଯୋଗାଇବା ନାଁରେ ଯେ କେବଳ ଆତ୍ମପ୍ରଚାର କରୁଛନ୍ତି, ତାର ବଡ଼ ଖୁଲାସା ହୋଇଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବଣ୍ଟାଘାଟିର ଦୃଶ୍ୟ। ଦେଖନ୍ତୁ କେମିତି ଲୋକେ ଝରଣା ପାଣି ନେଉଛନ୍ତି ଆଉ ଏହାକୁ ବ୍ୟବହାର କରୁଛନ୍ତି। ଗୋଟିଏ ସ୍ଥାନରେ ପଶୁ ପକ୍ଷୀ ସହ ମଣିଷ ପିଉଛନ୍ତି ପାଣି। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚରେ ବିଜ୍ଞାପନ କରୁଥିବା ସରକାର ବୁଝିବା ଦରକାର ଯେ ଗ୍ରାଉଣ୍ଡରେ ସ୍ଥିତି କ'ଣ। ରାଜ୍ୟ ସରକାର ବିକାଶର ଯେଉଁ ନାରାବାଜି ମାରୁଛନ୍ତି, ବିକାଶ କେତେ ହୋଇଛି ତାହା ଆପଣମାନେ ଦେଖିଲେ ଜାଣିପାରିବେ। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବଣ୍ଟା ଘାଟିରେ ବିକାଶ ହୋଇପାରିନି। ବିକାଶ କେବଳ କାଗଜ କଲମରେ ରହିଯାଇଛି, କିନ୍ତୁ ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ହେଲେ ବିକାଶ ହୋଇଛି ସମ୍ପୂର୍ଣ୍ଣ ପାଠପଣା। ଏ ବାଲୁବାଲା ଏସାପ ସିସା ନ ଜାନା ଏ ପାଣି ବ୍ୟବହାର ହବ। ଏ ଡକରି ଲୋକ ବୁଢ଼ୀ ଲୋକ ଉଡ଼ାଲ ବାବୁମାନେ ଆସିଥିଲେ, ତରେ ଆସିଥିଲେ, ସେତେବେଳେ ବି ଆମେ କମ୍ପ୍ଲେନ୍ ଦେଲେ, ହେଲେ ଏବେ ଯାଏଁ ପାର ଯାଇନାହାନ୍ତି। ବଣ୍ଟା ଘାଟିରେ ରହିଛି 2ଟି ପଞ୍ଚାୟତ, ମୁଡ଼ିଲିପଡ଼ା ଓ ଅଣ୍ଡରାହାଲ। ଏହି 2ଟି ପଞ୍ଚାୟତରେ ରହିଛି 32ଟି ଗାଁ, ଆଉ ଯେଉଁଠି ବସବାସ କରନ୍ତି 12,000 ଉର୍ଦ୍ଧ୍ୱ ଲୋକେ। 2ଟି ପଞ୍ଚାୟତର ବିକାଶ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, କିନ୍ତୁ ଏହି ଟଙ୍କା ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ ବିକାଶ ହୋଇପାରୁନାହିଁ। ଲୋକେ ଏବେ ବି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ଆଉ ବର୍ଷ ବର୍ଷ ଧରି ବଣ୍ଟା ଜନଜାତି ଝରଣା ପାଣି ନିର୍ଭର କରି ଆସୁଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଜିଲ୍ଲାରେ ପ୍ରଶାସନ କରୁଛି କ'ଣ। ଆଉ ଆଦିବାସୀଙ୍କ ବିକାଶର କଥାର ବାହାସ୍ପର୍ଶ ମାରୁଥିବା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଏ ଖବର ଅଛି ତ? ବଣ୍ଡା ଲୋକ ଯେଉଁ ଝରଣା ପାଣି ପିଉଛନ୍ତି, ସେଇଟା ଆଗାମୀ ଦିନରେ ଯଦି ୟାକୁ କଣ୍ଟ୍ରୋଲ କରାଯିବନି, ତାଙ୍କ ପାଇଁ ବିଶୁଦ୍ଧ ପାଣିର ବ୍ୟବସ୍ଥା ଯଦି କରାଯିବନି, ଯେମିତି କାଶୀପୁରରେ ରାୟଗଡ଼ାରେ ବର୍ତ୍ତମାନ ଯାହା ଅବସ୍ଥା ହେଲାଣି, ବହୁତ ଲୋକ ହଇଜା ଆଉ ବିଭିନ୍ନ ବେମାରରେ ପଡ଼ିକି ମୃତ୍ୟୁବରଣ କଲେଣି, ଆଉ କିଛି ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି, ସେଭଳିଆ ଗୋଟେ ବଡ଼ ବିପଦ ଆସିବାର ଆଶଙ୍କା ରହିଛି। ସେଇଥିପାଇଁ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବଣ୍ଡା ଡେଭଲପମେଣ୍ଟ ପାଇଁ, ବଣ୍ଡାମାନଙ୍କର ବିକାଶ ପାଇଁ, ତା'ର ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ଯେମିତି ହେବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତତ୍ପର ହେବା ଦରକାର। ରାୟଗଡ଼ା କାଶୀପୁରରେ ଝାଡ଼ା ବାନ୍ତି ଘଟଣାକୁ ନେଇ ଉଠିଥିଲା ପଡ଼ିଥିଲା ଓଡ଼ିଶା। କେବଳ କାଶୀପୁର ନୁହେଁ, ନବରଙ୍ଗପୁର, ଗଜପତି, କଳାହାଣ୍ଡି ଓ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଦୂଷିତ ପାଣି ପିଇ ହଜାର ହଜାର ଲୋକ ଝାଡ଼ା ବାନ୍ତିର ଶିକାର ହୋଇଛନ୍ତି। ଆଉ ବଣ୍ଟା ଘାଟିର ଏ ଦୃଶ୍ୟ ଦେଖିଲେ ଆଗକୁ ଯେ କ'ଣ ହେବ, ଏ କଥା କିଏ କହିପାରିବ? ବ୍ୟୁରୋ ଇନପୁଟ ସହ ବଣ୍ଟା ଘାଟିରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।